ନମସ୍କାର ସାଙ୍ଗମାନେ। ମାଛ ଭିଡ଼ିଓ ଦେଖି ଦେଖି ସବୁବେଳେ ବୋର୍ ହେଇଗଲେଣି ନା? ଆଜି ମାଛ ସହିତ ବିଲେଇକୁ ଦେଖିଲେ ତ? ମେସ୍ ପିଲା ଆଜ୍ଞା, ଘରକୁ ଆସିଲେ ଆଇଁଷ ହବନି, ସେଟା କ'ଣ ହବ? ମେସ୍ରେ ରହୁଥିବା ପିଲା କେବଳ ଜାଣିପାରିବେ ମେସ୍ରେ ଆଇଁଷ ଖାଇବାରେ କେତେ ଯେ ଆନନ୍ଦ। ସେଥିପାଇଁ ପରା ମୁଁ ଘରକୁ ଯେତିକି ଦିନ ଆସେ, କେବଳ ବାର ପଡ଼ିବ ମାନେ ଆଇଁଷ ଆସିବ, ମାନେ ଆସିବ, ଫାଇନାଲ ଆସିବ, ଆସିବ ତ। ଆଉ ହଉ, ଛାଡ଼ନ୍ତୁ ସେ କଥା। ସାଙ୍ଗମାନେ, ସବୁବେଳେ ମୁଁ ମାଛ ଭାଜିବାର ଭିଡ଼ିଓ ଦେଖିଥିଲେ, ହେଲେ ଆପଣମାନେ ଆଜି ଦେଖନ୍ତୁ ମୁଁ ମାଛ ତରକାରୀ କେମିତି କରୁଛି। ଗାଁରେ ଦେଶୀ ଷ୍ଟାଇଲରେ ଦେଶୀ ଖାଇବାର ମଜା ଆପଣମାନେ କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ ମାଛ ତରକାରୀ ଆଉ କେଉଁ ଷ୍ଟାଇଲରେ ରୋଷେଇ ହେଇପାରିବ, ମାନେ ଦେଶୀ ଗାଁ ଷ୍ଟାଇଲରେ। ସତ କୁହନ୍ତୁ ସାଙ୍ଗମାନେ, ଗାଁର ଦେଶୀ ଖାଇବାର ମଜା କ'ଣ ଆଉ କେଉଁଠି ମିଳିଥାଏ? ସମସ୍ତେ ସହରରେ ଯାଇ ରୁହନ୍ତି ଯେ, କିନ୍ତୁ ଗାଁ ଖାଇବାକୁ କ'ଣ କିଏ ଭୁଲିପାରେ? ସେଥିପାଇଁ ମୁଁ ଯେତେବେଳେ ଗାଁକୁ ଆସେ, ଖାଇବାରେ ଜମା ହେଳା କରେନି। ତରକାରୀଟି ଏଠି ଫୁଟି ଆସିଲାଣି। ସେଥିରେ ମାଛ ପକାଇବା ସହିତ ଗୋଟେ ଆମ୍ବୁଲ ପକାଇଦେବା, ତାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ସବସ୍କ୍ରାଇବ।